ପରସେଣ୍ଟେଜ୍ କମିଲା, କିନ୍ତୁ ସିଟ୍ ସଂଖ୍ୟା ବଢ଼ିଲା। ତ ଯୁଆଡ଼େ ହଉ ଗୋଟେ ତ ବଢ଼ିଛି, ଏଇଟାକୁ ତର୍ଜମା ହେବା କଥା, ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନ୍ ହେବା କଥା। କମିଟି ଗଠନ କରିଛନ୍ତି, କମିଟି ଆସିବେ, ସମସ୍ତଙ୍କୁ ଡାକିବେ, ପଚାରିବେ କେଉଁଠି ଆମର ଭୁଲ ରହିଗଲା, ତାକୁ କେମିତି ସୁଧରା ଯାଇପାରିବ। ସେ କମିଟି ତ ଗଠନ ହେଲାଣି, ଆସିବ। ଆପଣ କ'ଣ ଭାବୁଛନ୍ତି କ'ଣ କାରଣ ହେଇପାରେ? କମିଟି ତ ଆସିକରି ଏଠି ଇନକ୍ୱାରି କରିବ, ମୁଁ କ'ଣ କହିବି? କମିଟି ତ ଅନୁଧ୍ୟାନ କରିବ, ବଟ୍ ରାଜ୍ୟର ବରିଷ୍ଠ ପୂର୍ବତନ ନାଇଁ ସେଇଟା ମୁଁ କହିବା ଉଚିତ ହେବ ନାହିଁ, ସେଇଟା କନଫିଡେନ୍ସିଆଲ ରହିବା କଥା। ପରସେଣ୍ଟେଜ୍ କମିଲା, କିନ୍ତୁ ସିଟ୍ ସଂଖ୍ୟା ବଢ଼ିଲା। ତ ଯୁଆଡ଼େ ହଉ ଗୋଟେ ତ ବଢ଼ିଛି, ଏଇଟାକୁ ତର୍ଜମା ହେବା କଥା, ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନ୍ ହେବା କଥା। କମିଟି ଗଠନ କରିଛନ୍ତି, କମିଟି ଆସିବେ, ସମସ୍ତଙ୍କୁ ଡାକିବେ, ପଚାରିବେ କେଉଁଠି ଆମର ଭୁଲ ରହିଗଲା, ତାକୁ କେମିତି ସୁଧରା ଯାଇପାରିବ। ସେ କମିଟି ତ ଗଠନ ହେଲାଣି, ଆସିବ। ଆପଣ କ'ଣ ଭାବୁଛନ୍ତି କ'ଣ କାରଣ ହେଇପାରେ? କମିଟି ତ ଆସିକରି ଏଠି ଇନକ୍ୱାରି କରିବ, ମୁଁ କ'ଣ କହିବି? କମିଟି ତ ଅନୁଧ୍ୟାନ କରିବ, ବଟ୍ ରାଜ୍ୟର ବରିଷ୍ଠ ପୂର୍ବତନ ନାଇଁ ସେଇଟା ମୁଁ କହିବା ଉଚିତ ହେବ ନାହିଁ, ସେଇଟା କନଫିଡେନ୍ସିଆଲ ରହିବା କଥା।